ନାହିଁ କି ଘାଟ ନାହିଁ କି କିଛି ନାହିଁ ଏବେ ମନେକର ଡେଲିଭରି ମଣିଷମାନଙ୍କୁ ନେବାକୁ ଆଣିବାକୁ ବଡ଼ ଅସୁବିଧା ହେଉଛି ଆମେ ଦୋଳା କରିକି ନେଉଛୁ ଦୋଳରେ ମେଡିକାଲ ଯାଉଛନ୍ତି ରୋଗୀ ପାଣି ପାଇଁ ମାଇଲ ମାଇଲ ବାଟ ସଂଘର୍ଷ ନା ଅଛି ରାସ୍ତା ନା ପହଞ୍ଚୁଛି ବିକାଶ ଶିକ୍ଷା ଓ ସ୍ୱାସ୍ଥ୍ୟ ସାତ ସପନ ଗ୍ରାଉଣ୍ଡ ଜିରୋରେ ଅର୍ଗସ ବିକାଶ ଏଠାରେ ସାତ ସପନ ନା ଅଛି ଏଠାରେ ରାସ୍ତା ନା ଅଛି ଏଠାରେ ସ୍ୱାସ୍ଥ୍ୟ ସେବା ପାଣି କଥା ତ ନ କହିବା ଭଲ ଏ ହେଉଛି ଗଞ୍ଜାମ ଜିଲ୍ଲା ଚିକିଟି ନିର୍ବାଚନ ମଣ୍ଡଳୀ ପାତ୍ରପୁର ବ୍ଲକ ସୁରଙ୍ଗୀ ପଞ୍ଚାୟତର ସିନ୍ଧୁପଙ୍କ ଗ୍ରାମର ବାସ୍ତବ ଚିତ୍ର ଏ ଦୃଶ୍ୟ ଉପରେ ଟିକେ ନଜର ପକାନ୍ତୁ ଯେଉଁଠି ହାତରେ ପାଣି ଗରା ଧରି ମାଇଲ ମାଇଲ ପାହାଡ଼ ପର୍ବତ ଘେରା ଅଞ୍ଚଳ ପାର କରି ଯାଉଛନ୍ତି ମହିଳା ଆଉ ଏପଟେ ଟିକେ ନଜର ପକାନ୍ତୁ ଗାଁକୁ ଯିବା ପାଇଁ ରାସ୍ତା ଉପରେ ଯେଉଁଠି କେବଳ ପଥର ଓ ଖାଲ ଢିପ ରାସ୍ତା ଏ ଦୃଶ୍ୟ ମୁଖ୍ୟମନ୍ତ୍ରୀଙ୍କ ଜିଲ୍ଲା ଗଞ୍ଜାମ ପାତ୍ରପୁର ବ୍ଲକ ସିନ୍ଧୁପଙ୍କ ଗାଁ ଯେଉଁଠି ବସବାସ କରନ୍ତି 15ରୁ ଉର୍ଦ୍ଧ୍ୱ ପରିବାର ଗାଁର ଦୃଶ୍ୟ ଦେଖିଲେ ସରକାରଙ୍କ ଆମକ ଆମ ବିକାଶ ଯୋଜନାକୁ ବଡ଼ ପ୍ରଶ୍ନ ସୃଷ୍ଟି କରିଛି ପୁରା ଗାଁ ସତେ ଯେମିତି ଅଭିଶପ୍ତ ପାଲଟି ଯାଇଛି ନା ଗାଁକୁ ଅଛି ଭଲ ରାସ୍ତା ନା ପାନୀୟ ଜଳ ସୁବିଧା ସ୍ୱାସ୍ଥ୍ୟର ଚିତ୍ର ଆପଣଙ୍କ ସାମ୍ନାରେ ସାଧାରଣ ରୋଗଟିଏ ହେଲେ ଦୋଳା ହିଁ ଏକମାତ୍ର ଭରସା ଶିକ୍ଷାର ଅବସ୍ଥା ମଧ୍ୟ ଅନୁରୂପ ପୁରା ଗ୍ରାମବାସୀ ମୌଳିକ ସମସ୍ୟା ଭିତରେ ଯୁଝି ହେଉଛନ୍ତି ଆମର ଖାଇବାକୁ ପିଇବାକୁ ବଡ଼ ଅସୁବିଧା ହଉଛି ଏ ଝରଣାକୁ ଯିବୁ ତ ଆଉ ତୋର ପାଣି ଆଣିବୁ ଖାଇବୁ ଆଉ ରୋଡ ନାହିଁ କି କରେଣ୍ଟ ନାହିଁ କି ଆଉ କିଛି ନାହିଁ ଆମେ ଯୋଉ ଅବସ୍ଥାରେ ଅଛୁ ନା ଅଛୁ ରାସ୍ତା ପାଇଁ କୁହାଇଥିଲା କାହିଁ ସେ ରାସ୍ତା ଲାଉଛି କେବେ କିଛି ସୁବିଧା ନାହିଁ ଆଉ କି ସୁବିଧା ଅଛି ରାସ୍ତା ତ ରେଭିଲେ ନାହିଁ ଆଉ ପାଣି ମଧ୍ୟ ତ ମିଳିନି କରେଣ୍ଟ ତ ଆଣିନି ଆଉ କି ସୁବିଧା କଲେ କିଛି ନାହିଁ ଖାଲି ସେତିକି ନୁହେଁ ଗାଁକୁ ବିଦ୍ୟୁତ ସଂଯୋଗ ପାଇଁ କେନ୍ଦ୍ର ସରକାରଙ୍କ ତରଫରୁ ବର୍ଷକ ପୂର୍ବରୁ କିଛି ସୋଲାର ଲାଇଟ୍ର ବ୍ୟବସ୍ଥା ହୋଇଥିଲା ତାହା ବର୍ତ୍ତମାନ କୋମାରେ ରାତି ହେଲେ କିଟକିଟ ଅନ୍ଧାରରେ ବସବାସ କରୁଛନ୍ତି ଗ୍ରାମବାସୀ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଏ ସବୁ ସମସ୍ୟା ସ୍ଥାନୀୟ ସରପଞ୍ଚଠୁ ଆରମ୍ଭ କରି ନେତାଙ୍କ ଯାଏ ସମସ୍ତଙ୍କୁ ନିବେଦନ କଲେ ମଧ୍ୟ କେବଳ ମିଳୁଛି ପ୍ରତିଶ୍ରୁତି ଗୋଳିଆ ପାଣି ପିଉଛୁ ଦେହ ଖରାପ ହେଇଯାଉଛି ମେଡିକାଲ ଯିବା ପାଇଁ ବୁଲିକିରି ବହୁତ ଅସୁବିଧାରେ ରହୁଛୁ ଘାଟି ବୁଲିକିରି ଯାଇକିରି ଆସିବାଟା କଷ୍ଟ ବେଶୀ ହେଉଛି ଘାଟିରେ ଗଡ଼େଇବ ଉଠେଇବ ଆସିଏ ଯିବା ବାବୁ ରାସ୍ତା ଭଲ ଥିଲେ ରାସ୍ତାରେ ନେତେ ଆଣିଥେ ଆମେ ତ ଯାଉନୁ କି ଆଉ ଛାଡ଼ିନୁ ଆମର ପାଣିର ପ୍ରୋବ୍ଲେମ ଆହୁରି ରୋଡ ରାସ୍ତା ଆହୁରି କରେଣ୍ଟର ପ୍ରୋବ୍ଲେମ ପାଣିର ପ୍ରୋବ୍ଲେମ ରୋଡ ପ୍ରୋବ୍ଲେମ ଗାଡ଼ି ଚାହିଁଲେ ବି ଘରକୁ ଆସିବ ନାହିଁ ଗାଡ଼ି ଆହୁରି ଏଠି ସବୁ କିଣିବାକୁ ପଡ଼ୁଛି ବାଲିରୁ ସିମେଣ୍ଟ ଆହୁରି ପଥର ବାଲି ଗୁଡି ପାଣି ସବୁ କିଣିକି ଘର ବନେଇବାକୁ ପଡୁଛି ଇନ୍ଦିରାବାସରେ କିଏ ଦବାକୁ ନାହିଁ ଗୋଟେ ତେବେ ଦୃଶ୍ୟ ଦେଖିଲେ ଖୋଦ ମୁଖ୍ୟମନ୍ତ୍ରୀଙ୍କ ଜିଲ୍ଲାରେ କେତେ ବିକାଶ ହେଉଛି ତାହା ସ୍ପଷ୍ଟ ବାରି ହୋଇପଡୁଛି ଗଞ୍ଜାମ ଜିଲ୍ଲା ଚିକିଟିରୁ ରାଜେଶ ରଣାଙ୍କ ରିପୋର୍ଟ ଅର୍ଗସ ନ୍ୟୁଜ